ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଚେତନତା ରାଲି କଳାହାଣ୍ଡି ଜିଲ୍ଲା ଥୁଆମୁଡ଼ ରାମପୁର ପୁଲିସ ତରଫରୁ ପାଳିତ ହୋଇଯାଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଥୁଆମୁଡ଼ ରାମପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମନୋରଞ୍ଜନ କୁମ୍ଭାରଙ୍କ ନେତୃତ୍ୱରେ ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିର ଛକରୁ ଏକ ସଚେତନତା ରାଲି ବାହାରି ସଡ଼କ ସୁରକ୍ଷା ଜନିତ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ରାଲିରେ ଯୁକ୍ତ 2 ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକଙ୍କ ସମେତ ଅନେକ ସଚେତନ ଯୁବକମାନଙ୍କ ମଧ୍ୟରେ ମାଣିକ୍ୟ ଚନ୍ଦ୍ର ନାୟକ, ସମିତି ସଭ୍ୟ ଶ୍ରୀ ମନୋରଞ୍ଜନ ନାୟକ, ଅଧ୍ୟାପକ ଶ୍ରୀ ବବ୍ରୁବାହାନ ବୁଦ୍ଧିଆ, ସରୋଜ କୁମାର ପାଟଯୋଶୀ, ସାମ୍ବାଦିକ ଶ୍ରୀ ପ୍ରଦୀପ ପଣ୍ଡା, ସାମ୍ବାଦିକ ଶ୍ରୀ କୈଳାସ ଛତ୍ରିଆ, ସାମ୍ବାଦିକ ଶ୍ରୀ ଭାନୁପ୍ରତାପ ମୁଣ୍ଡ ଓ ଶ୍ରୀନିବାସ ପାଣିଗ୍ରାହୀ ପ୍ରମୁଖ ଭାଗ ନେଇ ସର୍ବସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଥୁଆମୁଡ଼ ରାମପୁର ପୁଲିସ ତରଫରୁ ଏଏସ୍ଆଇ ଅଜୟ ନାୟକ ଓ ଆଇଆର୍ବିର ସୁରକ୍ଷାକର୍ମୀମାନେ ସହଯୋଗ କରିଥିଲେ। ଥୁଆମୁଡ଼ ରାମପୁରରୁ କୈଳାସ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।